ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ପ୍ରିୟବ୍ରତ ମିଶ୍ର। ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ନିଜ ଚ୍ୟାନେଲ ଉଲ୍ଟା ସୋଚକୁ। ଯେମିତିକି ଇତିହାସର ଏମସିକ୍ୟୁ ଆମେ ମାନେ ଆଲୋଚନା କରିଥିଲେ, ଏବେ ଏଇ ଭିଡ଼ିଓରେ ଆମେ 1 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କରିବା, ଯୋଉଟାକି ଗୋଟିଏ ଲାଇନରେ ଆନ୍ସର ହବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରଥମ କ୍ୱେଶ୍ଚିନ୍ ହେଲା, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି ନା, ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ଦ୍ୱିତୀୟ କ୍ୱେଶ୍ଚିନ୍ କୁ ଯିବା। ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ? କେଉଁ ଶ୍ରେଣୀର ମନୁଷ୍ୟ ମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ? ଆନ୍ସରଟି ଲେଖନ୍ତୁ ଆପଣ, ମୁଁ ବି ଲେଖୁଛି। ଗୋଟିଏ ଶ୍ରେଣୀର ଲୋକ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ କରନ୍ତି ନାହିଁ। ତାପରେ, କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? ଏଟା ହଉଛି ଅପର ଶ୍ରେଣୀର, ଅପର ଶ୍ରେଣୀର। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? କେଉଁ ଶ୍ରେଣୀର ଲୋକମାନେ ପୃଥିବୀର ନାନାବିଧ କଣ କରନ୍ତି ନା, ଉନ୍ନତି ତାଙ୍କ ଦ୍ୱାରା ସଂସାଧିତ ହୋଇଥାଏ ନା, ଏଗେନ୍ ସେଇ ଅପର ଶ୍ରେଣୀ। ଠିକ ଅଛି, ଅପର ଶ୍ରେଣୀ। ତାପରେ, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ମନୁଷ୍ୟତ୍ୱର। କଣ ନା ମନୁଷ୍ୟତ୍ୱର, ମନୁଷ୍ୟତ୍ୱର। ଠିକ ଅଛି। ତାପରେ, ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହେଉଛି? ଅପର ଶ୍ରେଣୀର ପ୍ରଭାବରେ, ଅପର ଶ୍ରେଣୀର ପ୍ରଭାବରେ। ମନୁଷ୍ୟ କାହାର ପ୍ରତିକୃତି? ଏଇଟା ଅତ୍ୟନ୍ତ ସହଜ କ୍ୱେଶ୍ଚିନ୍। ଆପଣମାନେ ଦେଖିବା, ଗୋଟେ ଦିଟା କ୍ୱେଶ୍ଚିନ୍ ଦେଖୁଛି, ଆପଣ ଲେଖିପାରୁଛନ୍ତି କି ନାହିଁ। ମନୁଷ୍ୟ କାହାର ପ୍ରତିକୃତି ନା, ମନୁଷ୍ୟ ଅନନ୍ତ ଦେବ। କାହାର ନା ଅନନ୍ତ ଦେବଙ୍କର, ଅନନ୍ତ ଦେବ। ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ପ୍ରକୃତିସ୍ଥ ମନୁଷ୍ୟର ମନ ସବୁବେଳେ ହଉଛି କଣ? ନିତ୍ୟ କ୍ରିୟାଶୀଳ, ନିତ୍ୟ କ୍ରିୟାଶୀଳ। ତାପରେ, ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ମନର, ମନର ନିତ୍ୟ ଯୋଗ ହୋଇଥାଏ। ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? ଅତୀତ ଆଉ ଭବିଷ୍ୟତ ସହିତ କାହାର ଘନିଷ୍ଠ ନା, ବର୍ତ୍ତମାନ ଜୀବ, ବର୍ତ୍ତମାନ ଜୀବର କଣ ହେଇଛି ନା, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନର କିଛି ମୂଲ୍ୟ ରହିବ ନାହିଁ? କେଉଁ ସମ୍ବନ୍ଧରୁ ନା, ଘନିଷ୍ଠ ସମ୍ବନ୍ଧରୁ। ଏଇଟା ପରୀକ୍ଷାରେ ପଡିଛି ଥରେ ଦିଥର। ଘନିଷ୍ଠ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। 13 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଇଛି, ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ, ସମସ୍ତେ କାହାର ସନ୍ତାନ? ସମସ୍ତେ ଆମର ଅତୀତର ସନ୍ତାନ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କଣ ଦେଖିବ? ଆଉ ଥରେ କହୁଛି, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ, କ୍ୱେଶ୍ଚିନ୍ ହଉଛି କଣ ଦେଖିବ? କଣ ଦେଖିବ? ପାଦମୂଳରୁ ଯଦି ଆପଣ ନିମ୍ନକୁ ଇଏ କରନ୍ତି, ତାହେଲେ ନର କଙ୍କାଳ ଦେଖିବ, ନର କଙ୍କାଳ ଦେଖିବ। ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କଣ ପତିତ ହୋଇଅଛି? ନର ଦେହ, ନର ଦେହ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ? ଆପଣଙ୍କୁ କହିଥିଲି ଆର ଇଏରେ ବି, ଫରାସୀ ରାଷ୍ଟ୍ର ବିପ୍ଳବ। କଣ ହଉଛି ନା, ଫରାସୀ ରାଷ୍ଟ୍ର ବିପ୍ଳବ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କଣ ହୁଏ? ଅବସନ୍ନ ହୋଇପଡ଼େ, ଅବସନ୍ନ ହୋଇପଡ଼େ। ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ସମସ୍ତ ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ନା ମାନବୋନ୍ନତି, ମାନବ ଉନ୍ନତି ବା ମାନବୋନ୍ନତି ଲେଖିଦଉଛି, ଦେଖନ୍ତୁ, ମାନବୋନ୍ନତି ବା ମାନବ ଉନ୍ନତି, ମାନବର ଉନ୍ନତି। ରାଇଟ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯିବା ଆଗାମୀ କ୍ୱେଶ୍ଚିନ୍ କୁ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କଣ ପ୍ରତ୍ୟକ୍ଷ ହୁଏ? କ୍ୱେଶ୍ଚିନ୍ଟା ଆଉଥରେ ଦେଖନ୍ତୁ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କଣ ପ୍ରତ୍ୟକ୍ଷ ହୁଏ? ନା ଭାବ ରାଶି ନିହିତ ଥିବାର, ଭାବ ରାଶି ନିହିତ ଥିବାର ପ୍ରତିଲିଖିତ ହୁଏ। ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କଣ ଉପସ୍ଥିତ ହୋଇଅଛି? ରୂପାନ୍ତର ଭାବାନ୍ତର, ରୂପାନ୍ତର ଭାବାନ୍ତର। କାହାର ବିଲୋପ ଅସମ୍ଭବ? ସତ୍ୟ ଭାଇ, ସତ୍ୟର ବିଲୋପ ଅସମ୍ଭବ। ସତ୍ୟ ସଙ୍ଗେ ବିରୋଧ ଘଟିଲେ କଣ ହବ? ଯଦି ସତ୍ୟ ସଙ୍ଗେ ଆପଣ ବିରୋଧ ଘଟିବ ତାହେଲେ କଣ ହବ? ସତ୍ୟ ସଙ୍ଗେ ବିରୋଧ ଘଟିଲେ ବିନାଶ ହବ। କଣ ହବ? ନା ବିନାଶ ହବ। କଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ? କଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ? ବିଶୁଦ୍ଧ ସତ୍ୟର ସାର ବସ୍ତୁଟି, ବିଶୁଦ୍ଧ ସତ୍ୟର ସାର ବସ୍ତୁ। ଠିକ ଅଛି। ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହଉ? ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ, ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ। ମାନବ ଜୀବନରେ କଣ ଛଡା ଅଧିକ କିଛି ଦେଖାଯାଏ ନାହିଁ? କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡା। ମାନବ ଜୀବନରେ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡା ଅଧିକ କିଛି ଦେଖାଯାଏ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କଣ? ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ, କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କଣ ଦର୍ଶନ କରିଛି? ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ, ସର୍ବ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ କଣ କରେ? ନା ଦର୍ଶନ କରେ। କ୍ୱେଶ୍ଚିନ୍ ନମ୍ବର 28 କୁ ଯିବା। କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିରେ ଉପଯୋଗୀ? କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିରେ ଉପଯୋଗୀ? ଐଶ୍ୱର୍ଯ୍ୟଶାଳୀ ରାଜା, ଦୀନହୀନ କୃଷକ। ଐଶ୍ୱର୍ଯ୍ୟଶାଳୀ ରାଜା ଆଉ ଦୀନହୀନ କୃଷକ ସମାଜର ଅଙ୍ଗ ଓ ସମାଜର ଉନ୍ନତିରେ ସେମାନେ କଣ? ଉପଯୋଗୀ। ଆଗାମୀ କ୍ୱେଶ୍ଚିନ୍ କୁ ଯିବା। ବଢିଆ କ୍ୱେଶ୍ଚିନ୍ ଟେ। ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କଣ ଜାଣିବା ଆବଶ୍ୟକ? ଦେଖିବା ଆନ୍ସର କଣ ଲେଖୁଛନ୍ତି ଆପଣମାନେ। ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କଣ ଜାଣିବା? ତାର ସମଗ୍ର ଇତିହାସ। ସବୁବେଳେ ଦେଖୁନା, ଘରେ ଗୋଟେ ପ୍ରସ୍ତାବ ଭଲ ମନ୍ଦ ହେଲେ କଣ ହୁଏ ନା ଆଗେ ତାର ଇତିହାସ, ତା ହିଷ୍ଟ୍ରି ସବୁ ଜାଣିବାକୁ ପଡେ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଜୀବନ ଚରିତ। କେଉଁ କାଟିବେ, ଲେଖିବେ ଜୀବନ ଚରିତ। ମନେ ରଖନ୍ତୁ, ଏଇଟା ହଉଛି 1 ମାର୍କ। ଏଠି ଖାଲି ଗୋଟେ ଗୋଟେ ଲାଇନରେ ଲେଖିବେ ଆନ୍ସର। ତାପରେ ଯୋଉ 2 3 ମାର୍କ ଅଛି, ସେଠି ଆପଣ ପ୍ରବନ୍ଧ, ପ୍ରାବନ୍ଧିକ ବା ସେସବୁ ଜିନିଷ ଲେଖିବେ। ଜାତିର ଇତିହାସକୁ ସେଇ ଜାତିର କଣ ବୋଲା ଯାଇପାରେ? ଜାତିର ଇତିହାସକୁ ସେଇ ଜାତିର କଣ ବୋଲା? ଜୀବନ ଚରିତ ଏଗେନ୍। ଠିକ ଅଛି। ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ, ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ। ପ୍ରଥମାବସ୍ଥାରେ ଇତିହାସର କଣ ନଥିଲା? ପ୍ରଥମାବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଆଦୌ ଅସ୍ତିତ୍ୱ ନଥିଲା। କଣ ନଥିଲା? ଏଠି ସିମ୍ପଲି ଆପଣ ଖାଲି ଲେଖନ୍ତୁ ଅସ୍ତିତ୍ୱ। ଠିକ ଅଛି। କେଉଁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ? ହିନ୍ଦୁ ଜାତି। ଆମେ ଭାରି କଳ୍ପନା ପ୍ରିୟ। ହିନ୍ଦୁ ଜାତି। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣ? ପ୍ରାଚୀନ କାଳରେ କଳ୍ପନା ମିଶ୍ରିତ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ ପ୍ରାଚୀନ କାଳର କଳ୍ପନା ମିଶ୍ରିତ ବିବରଣ। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଦେଶର କଣ ଲିଖିତ ହୋଇଛି? ମନ୍ଦିର ଗୃହରେ ଯେତେ ସବୁ ମୂର୍ତ୍ତି ଅଛି ଆଉ ଫଳକ ଅଛି, ସେଥିରେ ଦେଶର କଣ ଲେଖାଯାଇଛି? ସେଥିରେ ଦେଶର ଇତିହାସ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଛି। ଦେଶର ଇତିହାସ ଖାଲି ଲେଖିଲେ ବି ଚଳିବ। ହେଲା, ଏଥିରେ ଦେଶର କଣ ଅଛି ନା ଇତିହାସ। କଣ ହେଲା? ଇତିହାସ, ଉଜ୍ଜଳ ଅକ୍ଷରରେ ଇତିହାସ। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ଏଇଟା ହଉଛି ସ୍ୱତନ୍ତ୍ର ଏବଂ ଆଦର୍ଶର। କିପରି ହେଲା ସ୍ୱତନ୍ତ୍ର, କାହାର ନା ଆଦର୍ଶର। ଠିକ ଅଛି। ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାରର ଯୋଗ ହୋଇଅଛି? କେଉଁ ବ୍ୟାପାରର ନା ସର୍ବବିଧ ବ୍ୟାପାର। ସର୍ବବିଧ ବ୍ୟାପାର। ଇତିହାସ ଯେପରି ଭାବରେ ଲିଖିତ ହେଉ, କାହା ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ? ପଠନ ପ୍ରଣାଳୀ ଉପରେ। ଇତିହାସ ଯେମିତି ବି ଲେଖାଯାଉ, କୋଉଭଳି ଭାବରେ ତାକୁ ପଢା ଯାଉଛି, ପଠନ ପ୍ରଣାଳୀ ଉପରେ। ରାଇଟ, ନେକ୍ସଟ ଯିବା। ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? କେଉଁ ଉପଦେଶ ଅପେକ୍ଷା? ଦୃଷ୍ଟାନ୍ତ ଶିକ୍ଷା, ଦୃଷ୍ଟାନ୍ତ। ତାପରେ ବିପରୀତ ପଥରେ ଗମନ କଲେ କଣ ହବ? ବିପରୀତ ପଥରେ ଗମନ କଲେ କଦାପି ଉନ୍ନତିର ସୋପାନରେ ଆପଣ ଆରୋହଣ କରିପାରିବେ ନାହିଁ। ବିପରୀତ ପଥରେ ଗଲେ କେବେ ବି ଉନ୍ନତି ସମ୍ଭବ ହବ ନାହିଁ। ଅହଙ୍କାରୀର ମସ୍ତକରେ କେଉଁ କଥା ଉଜ୍ଜଳ ଅକ୍ଷରରେ ଲେଖାଯାଇଛି? ପତନ। କଣ ପତନ? ଯିଏ ଅହଙ୍କାର କଲା ତାର ମଥାରେ ପତନ କଥା ଉଜ୍ଜଳାକ୍ଷରରେ ଲିଖିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ? 43 ନମ୍ବର। ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କଣ ଘୋଷଣା କରିଅଛି? ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କଣ ଘୋଷଣା କରିଅଛି? ଧର୍ମର ଜୟ, ଅଧର୍ମର ପରାଜୟ। ଧର୍ମର ଜୟ, ଅଧର୍ମର ପରାଜୟ। ରାଇଟ। ଅପରିଣାମଦର୍ଶୀ ମାନବ ପୃଥିବୀର କଣ ଦର୍ଶନ କରି ଅବିଶ୍ୱାସ ହୁଏ? ଆରେ ଭାଇ, ଯିଏ ଅପରିଣାମଦର୍ଶୀ ମାନବ ସେ ପୃଥିବୀର କଣ ଦେଖିକି ତାକୁ କଣ ହୁଏ ନା ଅବିଶ୍ୱାସୀ ହୁଏ? ପୃଥିବୀର ବିପରୀତ ଭାବ ଦର୍ଶନ କରି। କଣ? ପୃଥିବୀର ଏଇଠି କଣ କାଟିକି ବିପରୀତ ଭାବ। ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଛି? ବହୁତ ସହଜ କ୍ୱେଶ୍ଚିନ୍, ଦ୍ୱିତୀୟ ଶିକ୍ଷକ। କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷ ମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡିଛି? ପ୍ରୟୋଜନୀୟ ବସ୍ତୁ। କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? ମହାମାନ୍ବିତ ପୁରୁଷମାନଙ୍କ। ମହାମାନ୍ବିତ ପୁରୁଷମାନଙ୍କ। କିଏ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ? ବହୁତ ବଢିଆ କ୍ୱେଶ୍ଚିନ୍। କିଏ ଭବିଷ୍ୟତ ନା ସନ୍ତାନ। ସବୁବେଳେ ମନେ ରଖିବେ, ସନ୍ତାନ ହେଲା ଭବିଷ୍ୟତର ସନ୍ତାନ। ପୁତ୍ର ପାଇଁ କଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? ପୁତ୍ର ପାଇଁ କେବଳ ପୈତୃକ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡେ? ଜାତି ଅଯୋଗ୍ୟ ହେଲେ ତାର ଗତି ରସାତଳ। ବିଧାତା ଯୋଗ୍ୟତା ଥିବା ଲୋକକୁ କଣ ଦିଅନ୍ତି? ବିଧାତା ଯୋଗ୍ୟତା ଦେବାକୁ ଉଚ୍ଚ ଅଧିକାର ଦିଅନ୍ତି। କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିପାରିବେ ନାହିଁ? ନୀତିହୀନ ଅନୁଦାର। ଯେ ଉଦାରବାଦ ନୁହେଁ, ଯେ ନୀତିହୀନ ସେଇମାନେ। ମନୁଷ୍ୟର ଅନୁରାଗର କାରଣ କଣ? ମନୁଷ୍ୟର ଅନୁରାଗର କାରଣ ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ। ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ। ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ସ୍ୱଜାତି ନିକଟ ସମ୍ପର୍କ ଓ ଅନୁରାଗ ଅଭାବକୁ। ସ୍ୱଜାତି ନିକଟରେ ସମ୍ପର୍କ ଆଉ ଅନୁରାଗ ଯଦି ଅଭାବ ହେଲା ତାକୁ ତ ଦୋଷ। କଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ। ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ। କଣ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ? କଣ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ? ମନୁଷ୍ୟ ଯଦି ନିଜେ ହୀନତା ପ୍ରାପ୍ତ ହେଲେ, ଯଦି ମନୁଷ୍ୟ ନିଜେ ହୀନତା ପ୍ରାପ୍ତ ହେଲା, ସିଏ ଅନ୍ୟ ଜାତିର ମହତ୍ଵ ଦେଖିପାରିବେ। କଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲାଇଫ ପାଇଁ ମଧ୍ୟ। କଣ ଉନ୍ନତି ଲାଭରେ ଉତ୍କୃଷ୍ଟ ସହାୟ? ପୂର୍ବ ଗୌରବ ସ୍ମୃତି ଉନ୍ନତି। ପୂର୍ବ ଗୌରବ ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ। ପୂର୍ବ ଗୌରବର ସ୍ମୃତି, ଏଇଟା ହେଲା ତାର ଆନ୍ସର। ଆ ପୂର୍ବର ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ର ଅବସ୍ଥିତ କଲେ କଣ ହବ? ଯଦି ସେଟା ଖାଲି ସ୍ମୃତି ବା ବାକ୍ୟ ହେଇକି ରହିଲା, କିଛି କାର୍ଯ୍ୟ କରାଗଲାନି ତା ଅନୁସାରେ, ତାହେଲେ କଣ ହବ ନା ଏଥିରେ କୌଣସି ଫଳ ମିଳିବ ନାହିଁ। କଣ ହବ ନା କୌଣସି ଫଳ ମିଳିବ ନାହିଁ। ଖ ବିଭାଗର ଶେଷ କ୍ୱେଶ୍ଚିନ୍ ଅଛି, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କାହା ହାତରୁ ବା କାହା ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି? ଈଶ୍ୱର ଆମ୍ଭମାନଙ୍କର ଦେଶକୁ ବିକୃତ ଅନୁରାଗ, ଆଉଥରେ କହୁଛି, ବିକୃତ ଅନୁରାଗର ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଅଛି। ସୋ my dear friend, ଏଇଟା ଥିଲା ଖ ବିଭାଗ। ଆମେ ପ୍ରତ୍ୟେକ ବିଭାଗକୁ ଗୋଟେ ଗୋଟେ ଭିଡ଼ିଓ ଆଣୁଛେ ଏଇଥିପାଇଁ, କାରଣ 15 16 ମିନିଟ୍, 20 ମିନିଟ୍ର ମ୍ୟାକ୍ସିମମ୍ ଭିଡ଼ିଓଟି ଆପଣ ଦେଖିପାରିବେ। ଘଣ୍ଟାକର ଭିଡ଼ିଓ ଦେଖିବାକୁ ଆପଣଙ୍କର ସେତିକି ପେସେନ୍ସ ନାହିଁ। ତାହେଲେ ଗ ବିଭାଗ ଯୋଉ 2 ମାର୍କର କୋଶ୍ଚିନ୍ ଅଛି, ଯୋଉଥିରେ ଲେଖା ଓ ଲେଖକ ପାଇଁ 1 ନମ୍ବର ରହିବ, ଉତ୍ତର ପାଇଁ 1 ନମ୍ବର ରହିବ, ତାକୁ ଆମେ ଆଣିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମାଇ ଡିୟର ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ।